ସମୁଦ୍ରରେ କାଲି ଆସିବି ଜୀବନି କୁଆଡେ ଜୀବନି କୁଆଡେ ଶୁଣତେ ପାଇଲି ତୁ କାଲି କାହିଁ ଯାଇଥିଲୁ? କାହିଁ ଯିବି କାହିଁ ନାଇଁ ଗାଁରେ ନି ଅଛି ଦେଖୁଛୁ କାହିଁ ଯିବି ମୁଁ କାହିଁ ଯିବି ନାଇଁ କାଲି ରାତିରେ କାହିଁ ଦେଇଥିଲୁ? ମୁଁ କାଲି ରାତି ମୁଁ ଯାଇଥିଲି ତୁ କେମିତି ଜାଣିଲୁ ବେ? ମୁଇଁ ଜାଣିଛେ ତୁଇ କାହିଁ ଯାଇଥିଲୁ କହିଲେ ତୋର ସତ କଥା କଣ ନହେଲେ ମୁଇଁ ଯାଇ ଘରେ କହିଦେମି। ଯେ ଗୋରେ କହିବୁ ଯେ ମୁଇଁ ତ କାଲି ରାତି କାହିଁ ଯାଇଥିଲି ମୁଇଁ ନିଜେ ଯେ ତୁଇ କେମିତି ଜାଣିଲୁ ମୁଇଁ କାଲି ରାତି ଯାଇଥିଲି ସତ କଥା କହ ମୁଇଁ କାଲି କାହିଁ ଯାଇଥିଲି ମୁଁ ତାকে କାଲି ପୋଲ କରୁଥିଲି ବେ। କି ପୋଲ ବେ ଏଇ ଯୋଉ ରାସ୍ତା ଘାଟ ପୋଲ ଏମିତି କେମିତି କି ପୋଲ ବେ ପୋଲିରେ যে টুকা টুকি তোর ফলো করা করি হন যে ଓ ଏଟା ପୋଲ ପାଇବାକୁ ଆଉ ଗଲ କେମିତି ପୋଲ କହୁଛି ବୋକା ମୁଁ ତ ପୋଲ କରୁଥିଲି ନା। ଆଚ୍ଛା ପୋଲ କଲୁ ଯେ ମୁଁ କାହିଁ ଯାଇଥିଲି ତୁ କେମିତି ଜାଣିଲୁ ମତେ କହ ওই তো আঁঠু গাড়ি কালি ମୁଇଁ ଆଣ୍ଠୁ କାଟୁଥିଲି ବୋଲି ତୁ କିଛି ମୁଁ ତ କାଲି ତ ଦେଖିଛି ଯେ ଆଣ୍ଠୁ ଗାଡି ବାଡି ପଛଆଡେ ଦେଖିଲୁ ମତେ କହ ସେଇ ତାର ବାଡି ପଛଆଡେ ଦେଖିଥିଲି ମୁଁ ତୋତେ ଆଣ୍ଠୁ ଗାଡିଲା ବେଳେ ଦେଖିଦେଇଛୁ ମୁଁ ପୁରା ଦେଖିଦେଇଛି। ଠିକ ଠିକ ଠିକ